हेलो गाइस, दिस इज़ बलवीत हियर। और एक अच्छा गाना एक जन मुझे बोले कि मेरे चैनल में वो डालना चाहते हैं, उनका नाम है बिल्लू। अच्छा, आप सॉन्ग गाना बनाते हैं, उनको भी सपोर्ट कीजिए। उनका चैनल का लिंक डिस्क्रिप्शन बॉक्स में दे दूंगा। और अच्छा रैप सॉन्ग गाते हैं, वो अनुगुल से हैं। सो उड़ीसा में ऐसे कोई मैंने रैप सॉन्ग इतना ज़्यादा नहीं बनता है, स्पेशली उड़िया लैंग्वेज में। सो यू शुड सी एंड वॉच वीडियो टिल एंड। तब तक के लिए बाय बाय। ଏଇ 5 ବର୍ଷ ରିଲେସନଶିପ ଭିତରେ ତୁମେ ମୋତେ ଦେଇଛ କ'ଣ? ନିଜକୁ ପଚାର, ଗୋଟେ ସିଙ୍ଗଲ ଗିଫ୍ଟ ଦେଇଛ? ମୁଁ ଭାବୁଛି ଆମେ ଦୁଇ ଜଣ ଅଲଗା ହୋଇଗଲେ ହିଁ ଭଲ ହେବ। ଆଜିଠୁ ତୁମେ ମୋତେ କଲ୍ କରିବନି କି ମୁଁ ବି ତୁମକୁ କଲ୍ କରିବି। ବିଲୁ ମହାରାଜ Yeah, check this out। ଥିଲା ତୋଠି ଭରସା, ତୁ ବି ବାହାରିଲୁ ଫେକ୍। ବାସ ମିଠା ମିଠା କଥାକୁ ତୋ ଚେହେରା ଅନେକ, ଧନୀ କି ଗରିବ ମତେ କରୁଥିଲୁ ଚେକ୍। ମୋକା ପାଇଁ କାମୁଡ଼ି କଲୁ ହାଇ ଯେମିତି କାମୁଡ଼େ ସ୍ନେକ୍। ମିଛ ତୋର ପ୍ରତିଶ୍ରୁତି, ମିଛ ତୋର ସ୍ମାଇଲ, ତୁ ଖେଳୁଥିଲୁ ମୋ ସହିତ କରୁଥିଲୁ ଟ୍ରାଏଲ। ଛାଡ଼ି ଗଲୁ ମତେ ପ୍ରିୟା କରି ଅଣ ଦେଖା, କ'ଣ କହ ପାଇ ଗଲୁ ମତେ ଦେଇ ଧୋକା। କ'ଣ କହ ପାଇ ଗଲୁ ମତେ ଦେଇ ଧୋକା। ଛାଡ଼ିଦେଲି ଭାଇ ବନ୍ଧୁ ମା ଭଉଣୀ ଫ୍ରେଣ୍ଡ, ତୋ ପାଇଁ ସବୁ ସମ୍ପର୍କକୁ କରିଥିଲି ଏଣ୍ଡ। ତୁ ବୁଝି ନ ପାରିଲୁ କେବେ ମୋ ପ୍ରେମର ଦାମ, ଲଭ୍ ସବୁ ଧୋକା ତୋ ପାଇଁ ଗୋଟେ ଟ୍ରେଣ୍ଡ। ଭାବି ତ ନଥିଲି କେବେ ଏମିତି କରିବୁ, କୋଳରେ ବସେଇ ପୁଣି ଗଇଁଠା ମାରିବୁ। କରିବାକୁ ଚାହିଁଲୁନି କେବେ ବି ନିଜର, ତୁ ଯେମିତି କରୁଛୁ ଠିକ ସେମିତି ଭୋଗିବୁ। ଠିକ ସେମିତି ଭୋଗିବୁ। ନିଷ୍ପତି ତୋର ଥିଲା, ମୋର କିଛି ଦୋଷ ନାହିଁ। ତୋ ପାଇଁ ଚେହେରାରେ ମୋର ଟିକେ ହସ ନାହିଁ, ବହୁତ କାନ୍ଦିଲି ଯାଇ କବାଟ କଣରେ। ତା ଛଡ଼ା ଆଉ ଦୁନିଆରେ କାହାକୁ ବିଶ୍ୱାସ ନାହିଁ, ଏକୁଟିଆ ବସି ମୋର ରାପ ଶୁଣିବୁ। କେତେ ବଡ଼ ଭୁଲ କଲୁ ନିଜେ ତୁ ଜାଣିବୁ, ଏଇଠାରୁ ଉଠି ଦିନେ ଯିବି ବଡ଼ ଷ୍ଟେଜକୁ। ତଳେ ଠିଆ ହୋଇ ଦିନେ ତାଳି ତୁ ମାରିବୁ। ତଳେ ଠିଆ ହୋଇ ଦିନେ ତାଳି ତୁ ମାରିବୁ। ବିଲୁ ମହାରାଜ।